କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ମାଛ ଉପରେ ଏକ ରେସିପି। ହଁ, ଭାକୁର ମାଛରେ ଆମେ ଆଜି ଘରୋଇ ମସଲାରେ କମ୍ ସମୟରେ ମୋ ଶୈଳୀରେ ରୋଷେଇ କରିଛି ଭାକୁର ମାଛ। ଚାଲନ୍ତୁ ଲେଟ୍ ନ କରି ଆଜିର ତରକାରୀକି ପ୍ରସ୍ତୁତ କରିନେବା। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ଆଜିକା ରେସିପି ଷ୍ଟାର୍ଟ କରିଦେବା। ଆଶା କରେ ଆଜିକା ରେସିପି ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ଏଠି ମୁଁ ଭାକୁଡ଼ ମାଛ ନେଇ ଆସିଛି। ଆଜି ଭାକୁଡ଼ ମାଛର ତରକାରୀଟି ପ୍ରସ୍ତୁତ କରିବା। ଏଠି ମୁଁ ଭାକୁଡ଼ ମାଛ କିଲେ 200 ଗ୍ରାମର ହେବ ମୁଁ ନେଇ ଆସିଛି। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ଆଣିବା। ମାଛକୁ ଆପଣ ଯେତେ ଧୋଇବେ ତାର ମିଠା ଅଂଶ ମାଛର ବା ଟେଷ୍ଟ ସେତେ ଅଧିକ ଲାଗିବ। ପ୍ରଥମେ ଆମେ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, 1 ସ୍ପୁନ୍ ଲୁଣ ଦେଇଦେବା। ଏଥିରେ ମୁଁ ଫାଳେ ଲେମ୍ବୁ ନେଇ ଆସିଛି, ଚିପୁଡ଼ି ଦେବା, ଯାହାକି ମାଛର କଞ୍ଚା ସ୍ମେଲ୍ ଆସିବ ନାହିଁ ଆଉ ମାଛ ବି ଟିକେ ନରମ ହେଇଯିବ। ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଏଥିରେ 1ରୁ 2 ସ୍ପୁନ୍ ସୋରିଷ ତେଲ ଦେଇଦେବା। ଦେଇଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମାଛ ସହ ଏଇସବୁ ଜିନିଷ ଲାଗିକରି ଯିବ ଯେମିତି। ଦର୍ଶକ ବନ୍ଧୁ, ଏଠି ମୁଁ ଦେଖନ୍ତୁ ମାଛ ସହ ସବୁ ମସଲାକୁ ଏଠି ମୁଁ ଗୋଳେଇ ନେଇଛି। ଚାଲନ୍ତୁ ଏବେ ୟାକୁ ଆମେ ଫ୍ରାଏ କରିନେବା। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇ ଗରମ ଆସିଛି, ସେଥିରେ ଆମେ ତେଲ ଦେଇଦେବା। ସୋରିଷ ତେଲରେ ଆଜି ଆମେ ତରକାରୀ ପ୍ରସ୍ତୁତ କରିବା। ସୋରିଷ ତେଲରୁ ଯେତେବେଳେ ଧୂଆଁ ବାହାରିବ ଆପଣ ଜାଣିପାରିବେ ଆମର ତେଲଟି ପ୍ରକୃତରେ ଗରମ ହୋଇସାରିଛି। ଏବେ ସେଥିରେ ଆମେ ମାଛ ପକାଇବା ଷ୍ଟାର୍ଟ କରିଦେବା। ବେଶୀ ମାଛ ପକାଇବେ ନାହିଁ, ଆପଣଙ୍କର କଢ଼େଇରେ ଯେତିକ ମାଛ ଧରିବ ସେତିକ ମାଛ ଦେଇକି ଆପଣ ମାଛଟି ଫ୍ରାଏ କରିନେବେ। ଚାଲନ୍ତୁ ଏଇ ପ୍ରୋସେସ୍ରେ ଆମେ ସବୁତକ ମାଛକୁ ଫ୍ରାଏ କରିନେବା। ଦର୍ଶକ ବନ୍ଧୁ, ଏଠି ଆମର ମାଛ ଗୋଟେ ସେଟ୍ ହେଇସାରିଛି, ଆଉ ସେଠି ଆମେ ଆକୁ ଓଲଟେଇ ନେବା। ସଙ୍ଗେ ସଙ୍ଗେ ମାଛ ଓଲଟେଇବେନି, ଯାହାକି ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ଏଠି ଆମର ମାଛ ହେଇସାରିଛି, ଅନ୍ୟ ଜାଗାକୁ ଆମେ ଖୋଲି ନେବା। ମୁଁ ମାଛ ଖୋଲି ଆଣିଛି। ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ମାଛକୁ ଫ୍ରାଏ କରିନେବା। ସେପଟେ ମାଛ ପ୍ରସ୍ତୁତ ଭଜା ହେବା ସଙ୍ଗେ ସଙ୍ଗେ ଆମେ ଏପଟେ ଗୋଟେ ମସଲା ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ସେଥିରେ ଆମେ ପ୍ରଥମେ ମୁଁ ଏଠି କିଲେ 200 ମାଛର ସେଇ ଅନୁପାତରେ ମସଲା ପ୍ରିପାରେସନ୍ କରୁଛି। ମୁଁ ଏଠି 1 ସ୍ପୁନ୍ ଧନିଆ ନେଇଛି, 1 ସ୍ପୁନ୍ ଜିରା ଆଉ 2ଟି ଶୁଖା ଲଙ୍କା ନେଇ ଆସିଛି। ଚାଲନ୍ତୁ ଏବେ ୟାକୁ ଶୁଖିଲା ଆମେ ଆଗେ ପ୍ରଥମେ ଗ୍ରାଇଣ୍ଡର କରି ଆଣିବା। ଶୁଖିଲା ଗ୍ରାଇଣ୍ଡର କରିନେଲେ କ'ଣ ହେବ ନା ମସଲାଟି ଚିକଣ ହୋଇକି ବାଟି ହୋଇଯିବ। ସେଥିରେ ଖଣ୍ଡେ ଡାଲଚିନି ପକାଇ ଗ୍ରାଇଣ୍ଡର କରି ଆଣିବା। ଏଠି ଆମେ ଦେଖନ୍ତୁ ଶୁଖିଲା କରିକି ମୁଁ ୟାକୁ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଆପଣ ମସଲାଟି ପ୍ରିପେୟାର କରନ୍ତୁ, ଦେଖିବେ ବିଲକୁଲ ଆପଣଙ୍କର ଲାଗି ଲାଗି ଯିବ ନାହିଁ। ସେଥିରେ ଆମେ 1 ପିଆଜ, 1 ଗୋଲା ରସୁଣ ନେଇଛି, 2 ଇଞ୍ଚର ଅଦା। ଏବେ ୟାକୁ ଦେଇକି ହାଲକାରେ ପାଣି ଦେଇକି ପୁଣି ଥରେ ୟାକୁ ଚିକଣ କରି ବାଟି ଆଣିବା। ଦେଖନ୍ତୁ ଏଠି ମୋର ମସଲାଟି ମୁଁ ବାଟି କରି ନେଇ ଆସିଛି। ଏବେ ୟାକୁ ଗୋଟେ ବାଉଲକୁ ଏଇଭଳି ଜାଗାକୁ ଖୋଲି ଆଣିବା। ଦେଖନ୍ତୁ ମସଲାଟି ଆମର କେତେ ଚିକଣ ହୋଇ ବାଟି ଆସିଛି। ଚାଲନ୍ତୁ ଏବେ ଆମେ ମାଛକୁ ଦେଖିବା ଆମର କେତେ ପ୍ରୋସେସ୍ ହେଇଗଲା। ତ ଏଠି ଆମର ସବୁତକ ମାଛ ଫ୍ରାଏ ହୋଇସାରିଲାଣି। ଆଉ ଟିକେ ତେଲ ଦେଇକି କିଛି କଟା ପିଆଜକୁ ଏଇଭଳି ଭାବରେ ତାର ପାଖୁଡ଼ା ଗୁଡ଼ିକୁ ଖୋଲି ନେଇଛି। ପ୍ରଥମେ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଟିକେ 50 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଆମେ ଫ୍ରାଏ କରିନେବା। ଏତିକ ପିଆଜକୁ ଫ୍ରାଏ କରିବେ, ବେଶୀ କରିବେ ନା। ଏବେ ଚାଲନ୍ତୁ ଏବେ ଅନ୍ୟ ପାତ୍ରକୁ ଖୋଲି ନେବା। ଦର୍ଶକ ବନ୍ଧୁ, ଏଠି ଆମର ସବୁତକ ପିଆଜ ଦେଖନ୍ତୁ ଖୋଲି ଆଣିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସାଇଡ଼୍ କରିଦେଇକି ସେମ୍ କଢ଼େଇରେ ବଡ଼ ସାଇଜ୍ର ତେଜପତ୍ର ନେଇଥିଲି, ସେଥିପାଇଁ ତାକୁ ମୁଁ କାଟି କରି ନେଇଛି। ଆଉ ଏଠି 1 ସ୍ପୁନ୍ ଜିରା, 8-10ଟି ଗୋଲମରିଚ, ଲବଙ୍ଗି 4ଟା, ଏସବୁ ତାକୁ ଦେଇଦେବା। ୟାକୁ ଟିକେ ଭାଜି ନେବା। ତାପରେ ଏଠି ଭାଜି ହେଲାଣି, ରଖିଥିବା ଗୋଟେ ପିଆଜକୁ ଏମିତି ପେଷ୍ଟ କରି ନେଇଥିଲି, ଦେଇଦେବା। ପିଆଜକୁ ବେଶୀ କଷିବାନି, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଆମେ ହାଲକାରେ କଷି ନେବା, ତେଲ ବାହାରିଲା ଯାଏଁ। ପିଆଜଟା ଆମେ କଷି ସାରିଲାଣି, ରଖିଥିବା ମସଲା ପେଷ୍ଟକୁ ଏଇ କଷ୍ଟିଜରେ ଦେଇଦେବା। ହାଲକା ମୋତେ ଟିକେ ପାଣି ଦେଇକି ଭଲ ଭାବରେ ମସଲା ପେଷ୍ଟକୁ ଆମେ କଷି ନେବା। ମସଲା କଷିବା ସାଙ୍ଗରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଇଏ କଲର୍ ପାଇଁ, 1 ସ୍ପୁନ୍ ଧନିଆ ଗୁଣ୍ଡ। ଏତିକ ସବୁ ଦେଇକି ଆମେ ୟାକୁ ଭଲରେ କଷି ନେବା। ଏଇ କଷ୍ଟିଜରେ ଟମାଟୋ ଚପ୍ କରି ରଖିଥିଲି, ଦେଇଦେବା। ଟମାଟୋ ପ୍ୟୁରି କରି ଦିଅନ୍ତୁ, ତରକାରୀ ଗ୍ରେଭି ଆସିବ ଆଉ ତରକାରୀଟି ଆମର ବହଳିଆ ଆସିବ। ହାଲକାରେ କିଛି ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ କଷି ନେବା। ମସଲାକୁ ଛାଡ଼ିଦେବେ ନାହିଁ, ଯାହାଫଳରେ କି ତଳେ ଲାଗିଯିବ ଆଉ ମସଲାଟି ପୋଡ଼ିଗଲେ ପିତା ପିତା ଲାଗିବ। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷି ନେବା। ମସଲା ଫୁଟିଲା ଟାଇମ୍ରେ ଖଣ୍ଡେ ଜାଇଫଳ ଏଇଭଳି ଛୋଟ ରଖିଥିଲି, ଏବେ ଏଇ କଷ୍ଟିଜରେ ଆମେ ଏଠି ଏଡ଼୍ କରିଦେବା। ଥିଲେ ଦେବେ, ନଥିଲେ ବି ଦେଇପାରିବେ। ଏଇଟା ଦେଲେ କିନ୍ତୁ ତରକାରୀର ଟେଷ୍ଟ ଭିନ୍ନ ଆସିବ। ଦେଖନ୍ତୁ ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ଏଥିରେ ରଖିଥିବା ପିଆଜରୁ ଅଧା ଆମେ ଏଠି ଏଡ଼୍ କରିଦେବା, ଆଉ ଅଧା ରଖିବା ପଛରେ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଏଠି ମସଲାରେ ମୁଁ ବିଲକୁଲ ଲୁଣ ଦେଇନାହିଁ, ସେଥିଲାଗି ମୁଁ ପଛରେ 1 ସ୍ପୁନ୍ ଲୁଣ ଦେଉଛି ଆପଣଙ୍କର ମସଲାକୁ ଦେଖିକି। ଦର୍ଶକ ବନ୍ଧୁ, ଏଠି ମସଲାରୁ ତେଲ ବାହାରି ସାରିଛି। ଦେଖନ୍ତୁ ଏବେ ଏଇ କଷ୍ଟିଜରେ ଆମେ ଗରମ ପାଣି ଏଡ଼୍ କରିବା। ଥଣ୍ଡା ପାଣି କେବେ ବି ଆପଣ ଦେବେ ନାହିଁ। ଥଣ୍ଡା ପାଣି କେବେ ବି ଦେବେ ନାହିଁ, ତରକାରୀର ଟେଷ୍ଟ ବିଲକୁଲ ଆସିବ ନାହିଁ। ଏମିତି ଗରମ ପାଣି ଦେଇକି ୟାକୁ ଗୋଳେଇ ନେବେ ଆଉ ୟାକୁ ଫୁଟିବା ପାଇଁକି ଛାଡ଼ିଦେବେ। ଫ୍ରେଣ୍ଡ, ଏଠି ଆମର ତରକାରୀଟି ଫୁଟି ଆସିଲାଣି। ଏଇ କଷ୍ଟିଜରେ ଆମେ ରଖିଥିବା ମାଛକୁ ଦେଇଦେବା। ମାଛକୁ ହାଲକାରେ ଏମିତି ଗୋଳେଇ ନେବେ, ବେଶୀ ପ୍ରେସର ଦେଇକି ୟାକୁ ଘାଣ୍ଟିବେ ନାହିଁ। ଏହି କଷ୍ଟିଜରେ ଆମେ ରଖିଥିବା ଫ୍ରାଏ କରା ପିଆଜକୁ ଦେଇଦେବା। ଏଇଭଳି ରାନ୍ଧନ୍ତୁ, ଜାଣିପାରିବେ ଏଇ ତରକାରୀ। ତରକାରୀ ଶେଷରେ 1 ସ୍ପୁନ୍ ଗରମ ମସଲାକୁ ପକାଇଦେବା, କିଛି କଟା ଧନିଆ ପତ୍ର। ତରକାରୀଟି ଆମର ଏଠି ପ୍ରସ୍ତୁତ ହୋଇସାରିଛି। ତରକାରୀ ଏଠି ଆମର ଦେଖନ୍ତୁ ପ୍ରସ୍ତୁତ ହୋଇସାରିଛି। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ନେଇ ଆସିବି ଆପଣ ପାଇଁ ଆଉ ଏକ ନୂଆ ରେସିପି। ନମସ୍କାର।